ଶୁଭମାନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଦିନିକିଆରେ ଧୂଆଁଧାର ଆରମ୍ଭ କରିଥିଲେ। ସେ 13ଟି ଚୌକା ଓ ଚାରିଟି ଛକା ସହାୟତାରେ ମାତ୍ର 72ଟି ବଲରେ ଶତକ ହାସଲ କରିଛନ୍ତି। ସେ ମୋଟ 78ଟି ବଲରେ 13ଟି ଚୌକା ଓ ପାଞ୍ଚଟି ଛକା ସହାୟତାରେ 112 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେବେ 112 ରନ୍ର ସ୍ମରଣୀୟ ଇନିଂସ ଖେଳିଥିବା ଶୁଭମାନ ଗିଲ୍ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ ହେବା ସହିତ ସେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ 11 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଶୁଭମାନ ଗିଲ୍ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ନିଜ ନାମରେ କରିନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ବର୍ତ୍ତମାନ ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଶୁଭମାନ ଗିଲ୍ 360 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 2012 ଏସିଆ କପ୍ରେ 357 ରନ୍ ସ୍କୋର କରିଥିଲେ। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସର୍ବାଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ଶୁଭମାନ ଗିଲ୍ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ସହ ସମକକ୍ଷ ହୋଇଛନ୍ତି। 2016ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନୋଟି ଓଡିଆଇରେ ବାବର ଆଜମ 360 ରନ୍ ସଂଗ୍ରହ କରିଥିଲେ।